ଗଞ୍ଜାମରୁ ଦୁଇ ବନ୍ଧୁ 260 କିଲୋମିଟର ରାସ୍ତା ଅତିକ୍ରମ କରି ଭବ୍ୟ ରାମଲାଲାଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରୁଛନ୍ତି। ଆମେ ଏବେ ଯାଜପୁରର ଚଣ୍ଡିଖୋଲ ନିକଟରେ ଅଛୁ, ଯେଉଁଠି ଆମେ ଦୁଇ ବନ୍ଧୁ ଯିଏ ବର୍ତ୍ତମାନ ଚାଲି ଚାଲି ପାଦରେ ଯାଉଛନ୍ତି ଉତ୍ତରପ୍ରଦେଶ, ଯେଉଁଠି ଭବ୍ୟ ରାମ ମନ୍ଦିର ନିର୍ମାଣ ହେଉଛି, ସେଠିକି ଯିବେ, ସେଠି ଦର୍ଶନ କରିବେ। ଏବଂ ଇ ଯେଉଁ ଏକ ବିରାଟ ଘଟଣା ରହୁଛି ଯେ ପୁରା ସାରା ବିଶ୍ୱ ଅନେଇକି ରହିଛି, ଯେ ଆସନ୍ତା ଜାନୁଆରୀ 22 ତାରିଖ ଯେତେବେଳେ ରାମ ମନ୍ଦିରର ପ୍ରତିଷ୍ଠା ହେବ, ପ୍ରାଣ ପ୍ରତିଷ୍ଠା ହେବ, ଇଏ ସେଇ ଦର୍ଶନ ଅଭିମୁଖେ ଯାତ୍ରା କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଆଜ୍ଞା, ଗଞ୍ଜାମରୁ ଚାଲି ଚାଲିକି ଆପଣ ଯାଉଛନ୍ତି, ଇଏ ପାଖାପାଖି କେତେ କିଲୋମିଟର ରାସ୍ତା ଆପଣ ଅତିକ୍ରମ କରିବେ ଏବଂ ରାସ୍ତାରେ କେତେ ଥକା ଲାଗୁଛି ନା ପ୍ରଭୁ ରାମଙ୍କ କଥା ଭାବି ଭାବି ଆପଣ ଆରାମସେ ଯାଇପାରୁଛନ୍ତି? ଜୟ ଶ୍ରୀରାମ। ଆମେ ବର୍ତ୍ତମାନ କନିସି ବରହମପୁର ଗଞ୍ଜାମ ଠୁ ବର୍ତ୍ତମାନ 260 କିଲୋମିଟର କଭର କରିଦେଲୁନୁ। ଏବେ କଟକ ଚଣ୍ଡିଖୋଲ ନିକଟସ୍ଥ ଆଉ 2 କିଲୋମିଟର ଗଲେ ଚଣ୍ଡିଖୋଲ ନିକଟସ୍ଥ ଏବେ ପହଞ୍ଚିଲୁନୁ। ରାସ୍ତାରେ ଗଲାବେଳେ ତ ସମସ୍ତେ ପ୍ରାୟ ସମ୍ବୋଧନ କରୁଛନ୍ତି, ମାନେ ରହିବାକୁ ବାସଗୃହ ଖାଇବାକୁ ଦେଉଛନ୍ତି। ଏବେ 2-3 ଦିନ ହେଲା ଆମେ ଆମ ନିଜ କ୍ୟାମ୍ପ ଧରୁଛୁ ରହିଣୀ, ମାନେ କୌଣସି ଏକ ପେଟ୍ରୋଲ ପମ୍ପ କିମ୍ବା ମନ୍ଦିର ଦେଖି ଆମର ନିଜ କ୍ୟାମ୍ପ ବାନ୍ଧି ଆମେ ରାତିରେ ବିଶ୍ରାମ କରୁଛୁ। କେତେ ଖୁସି ଲାଗୁଛି ଯେତେବେଳେ ଏତେ ବଡ଼ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ହଜାର ହଜାର ଲୋକ, ଗୋଟେ ସମସ୍ତଙ୍କ ମନରେ ଗୋଟେ ରହୁଛି ଧାରଣା ଯେ ଆମେ ମଧ୍ୟ ଯିବୁ ଦର୍ଶନ କରିବୁ, କିନ୍ତୁ ଆପଣ ପାଦରେ ଚାଲି ଚାଲି ଯାଉଛନ୍ତି, ଇଏ ନିଷ୍ପତ୍ତି କାହିଁକି ନେଲେ ଯେ ପାଦରେ ଚାଲିକି ଯିବେ ଗଞ୍ଜାମରୁ ଉତ୍ତରପ୍ରଦେଶ? ଇଏ ପାଖାପାଖି ଯେଉଁ କଥା କହୁଛନ୍ତି 1400-1500 କିଲୋମିଟର ରାସ୍ତା, ଇଏ କ'ଣ ମନରେ କେମିତି ଚିନ୍ତା ଆସିଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ଦେଖନ୍ତୁ, ରାମଲାଲାଙ୍କର ଭବ୍ୟ ମନ୍ଦିର ଉତ୍ତରପ୍ରଦେଶରେ ନିର୍ମାଣ ପ୍ରତିଷ୍ଠା ହେବାକୁ ଯାଉଛି ଆସନ୍ତା ଜାନୁଆରୀ 22 ତାରିଖରେ। ତ ସମସ୍ତେ ଟ୍ରେନ୍, ବସ୍, କାର୍ରେ ଯାଉଛନ୍ତି, ଆମେ ପଦରେ ଚାଲି ଚାଲି ରାମଙ୍କର, ଆମର ନିଜ ସନାତନ ଧର୍ମଙ୍କର ପ୍ରଚାର ଏବଂ ପ୍ରସାର କରିବା ନିମନ୍ତେ ପାଦରେ ଚାଲି ଚାଲି ଯିବେ ବୋଲି ମନସ୍ଥ କରିଥିଲୁ। ତ December 30 ତାରିଖ ଶନିବାର ଦିନ ଆମେ ଗଞ୍ଜାମ ଠୁ ବାହାରିଥିଲୁ। କେମିତି କ'ଣ ଲକ୍ଷ୍ୟ ରଖିଛନ୍ତି, କେବେ ପହଞ୍ଚିବେ, ସେଠି କେମିତି କ'ଣ ବ୍ୟବସ୍ଥା କରାଯାଉଛି କି ନାହିଁ ଆପଣମାନଙ୍କ ପାଇଁ ଯେହେତୁ ଯାଉଛନ୍ତି? ଏବଂ ବିଶେଷ କରିକି ରାସ୍ତାରେ ଆପଣ ଗଲାପରେ ଅନେକ ଲୋକ ଦେଖୁଥିବେ ଆପଣ ଇଏ ଯେଉଁ ପତାକା ମଧ୍ୟ ରଖିଛନ୍ତି, ପ୍ରଭୁ ହନୁମାନଙ୍କ ଯେଉଁ ପତାକା ମଧ୍ୟ ରହିଛି କାନ୍ଧରେ, ମଧ୍ୟ ଆପଣ ସନାତନର ଯେଉଁ ବାର୍ତ୍ତା ରହିଛି ତାକୁ ମଧ୍ୟ ଧରିକି ଯାଉଛନ୍ତି, ଲୋକମାନଙ୍କୁ ଆପଣ କେମିତି, ଲୋକମାନେ ଆପଣଙ୍କୁ କିଛି ସ୍ୱାଗତ ଜଣାଉଛନ୍ତି, କିଏ କ'ଣ କହୁଛନ୍ତି? ଦେଖନ୍ତୁ, ଆଜିକି ପ୍ରାୟ 10 ଦିନ ହେଲାଣି ଆମେ ଚାଲି ଚାଲି ଆସୁଛୁ ରାସ୍ତାରେ, ଯେଉଁ ଲୋକମାନେ ଦେଖିଲେ ବି ଗାଡ଼ି ସାଇଡ୍ କରି ରଖୁଛନ୍ତି, ଆସୁଛନ୍ତି, ହାତ ମିଶାଉଛନ୍ତି ସନାତନ ଧର୍ମର ପ୍ରଚାର ପ୍ରସାର। ଆମେ ଯେଉଁ ଲକ୍ଷ୍ୟ ଧରି ବାହାରିଲୁ ସେ ମାନେ ସେଟା ସଫଳ ହେଉଛି ବୋଲି ଆମେ ମନେ କରୁଛୁ। ରାସ୍ତା ଲୋକ ରହୁଛନ୍ତି, ପଚାରୁଛନ୍ତି କେଉଁଠିକି ଯିବ, କେମିତି ଆସିଲ, କ'ଣ ଖାଇଲ, ସବୁ ପଚାର, ଆମର ଭଲ ମନ୍ଦ ବିଷୟରେ ପଚାରୁଛନ୍ତି। ତ ଗଲାବେଳେ ଜୟ ଶ୍ରୀରାମ ନାରା ଦେଇକି ବି ଯାଉଛନ୍ତି। ତ ମୁଁ ଆହୁରି ଉତ୍ସାହ ହେଉଛି, ଆମେ ଦିନକୁ ଦିନ ଯେତେ ଚାଲି ଆଗକୁ ଆଗକୁ ବଢ଼ୁଛୁ ସେତିକି ଆମର କନଫିଡେନ୍ସ ଲେଭେଲ୍ ବଢ଼ି ବଢ଼ି ଯାଉଛି। ଆଉ ଗୋଟେ ଖୁସିର କଥା, ଯାହାକି ମୁଁ ପ୍ରଭୁଙ୍କୁ ମାଗୁଥିଲି, ଆମର ଅଯୋଧ୍ୟାର ରାମ ମନ୍ଦିରଠୁ ଆମ କଲ୍ ଆସିଥିଲା, ଆମ ବରହମପୁର SP ଅଫିସ୍କୁ କଲ୍ ଆସିଥିଲା। ତ ଆମର ନମ୍ବର ଓ ଆଡ୍ରେସ୍ ସେଟାକୁ ପଠାଗଲା, ଦେନ୍ ଆମକୁ ଅଯୋଧ୍ୟା ରାମ ମନ୍ଦିରରୁ ବି କଲ୍ ଆସିଥିଲା। ଆମକୁ ଆସିଥିଲେ, କହିଲେ ଆପଣଙ୍କ ସ୍ୱାଗତରୁ ଆମେ ଅପେକ୍ଷାରେ ଅଛୁ, ଆଉ ଜଲ୍ଦି ଆସନ୍ତୁ। ଓ UP ଓ ବିହାର ବର୍ଡ଼ର ଗୋଟେ ବୃକ୍ସେର ବୋଲି ଗୋଟେ ଏରିଆଠୁ ଆମକୁ ପୋଲିସ ପ୍ରୋଟେକ୍ସନ୍ ମିଳିବ ବୋଲି ଆମକୁ ଜଣାଇଲେ। କେତେ ଖୁସି ଲାଗୁଛି ଆପଣଙ୍କୁ? ଏଇଟା ବହୁତ ଖୁସି ଲାଗୁଛି, କାହିଁକି ନା ଆମେ 1400 କିଲୋମିଟର ଏଇଠୁ ଚାଲି ଚାଲି ଯିବୁ, ତ ସେଇଠି ବହୁ ସଂଖ୍ୟାରେ ଜନଗହଳି ଥିବ, ଯାହା କୋଟି କୋଟି ପାଖାପାଖି ଲୋକ ସେଇଠି ଥିବେ ଅଯୋଧ୍ୟା ମନ୍ଦିରରେ। ତ ସେଇଠି ଗଲେ ଆମେ ବି ଲାଇନ୍ରେ ଛିଡ଼ା ହେବୁ, ତ ଯାହା ବି ହାଲିଆ ପରିଶ୍ରମରେ ଯାଇଥିବୁ, ତ ଆମକୁ କିନି ସ୍ୱତନ୍ତ୍ର ଦର୍ଶନ। ଉତ୍ତରପ୍ରଦେଶ ପକ୍ଷରୁ ଆପଣଙ୍କୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଆଗରୁ କୁହାଯାଏ। ହଁ, ଏବେ ଭୁବନେଶ୍ୱର ଥିଲାବେଳେ ଆମକୁ କଲ୍ ଆସିଥିଲା, ତ UP ବର୍ଡ଼ରଠୁ ଆମକୁ ପ୍ରୋଟେକ୍ସନ୍, ପୋଲିସ ପ୍ରୋଟେକ୍ସନ୍ ମିଳିବ ଏବଂ ସ୍ୱତନ୍ତ୍ର ଦର୍ଶନର ବି ସୁଯୋଗ ମିଳିବ ବୋଲି କହିଛନ୍ତି। ଦେଖାଯାଉ ସେଇଠି ଗଲେ କ'ଣ ହେଉଛି, ଆମେ ତ ଆଶା କରିଛୁ ତାଙ୍କେ ଯାହା କହିଲେ ତାହା ସଫଳ ଭାବେ ପୂରଣ କରିବେ। ଆଉ ଧନ୍ୟବାଦ ଦେବି ମୁଁ ଆମର ଅଯୋଧ୍ୟା ପ୍ରଶାସନକୁ, ତାଙ୍କୁ ଆମେ ଯାଉଛୁ ବୋଲି ଜାଣିଲା ପରେ ଆମକୁ କଲ୍ କରିକି ଆମକୁ ସ୍ୱାଗତ ଜଣାଇବେ ବୋଲି ବି କହିଲେ, ତ ଆମକୁ ଆହୁରି ବହୁତ ଖୁସି ଲାଗୁଛି।
ଓଡ଼ିଶାର ଦୁଇ ଯୁବକକୁ ମଧ୍ୟ ଯିଏ ପାଦରେ ଚାଲି ଚାଲି ଯାଉଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଉତ୍ତରପ୍ରଦେଶ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଫୋନ୍ କଲ୍ ମଧ୍ୟ ଆସିସାରିଲାଣି। ଆଜ୍ଞା, ଆପଣ ବି ସାଙ୍ଗରେ ଅଛନ୍ତି, ଦୁଇ ବନ୍ଧୁ ସାଙ୍ଗ ହୋଇକି ଯାଉଛନ୍ତି, ଇଏ କେମିତି ଲାଗୁଛି ରାସ୍ତାରେ ଗଲାବେଳେ? ଇଏ ତ ନିଶ୍ଚିତ ଭାବରେ ଖୁସି ସେତିକି ଲାଗୁଥିବ, କିନ୍ତୁ ପାଦରେ ଯିବା ଯେଉଁ କଷ୍ଟ, କିନ୍ତୁ ଆପଣ ଏତେ ରାସ୍ତା ଅତିକ୍ରମ କରିବେ, କିଛି ହାଲିଆ ଲାଗୁଛି ନା ପ୍ରଭୁଙ୍କ ନାମ ଧରିକି ଆପଣ ପଳାଉଛନ୍ତି? ଜୟ ଶ୍ରୀରାମ। ଆମକୁ ହାଲିଆ ଜଣାପଡ଼ୁନି, ଆମେ ପ୍ରଭୁଙ୍କ ନାରା ଲଗେଇକି ଆମେ ଯାଉଛୁ। ଆମେ ଭାବିନଥିଲୁ କି 260 କିଲୋମିଟର କମ୍ପ୍ଲିଟ୍ କରିପାରିବୁ ବୋଲି। ସେ ପ୍ରଭୁଙ୍କ ଦୟାରେ, ତାଙ୍କ ଆଶୀର୍ବାଦରେ, ଆମ ଲୋକମାନଙ୍କ ଆଶୀର୍ବାଦରେ, ଯିଏ ଆମକୁ ସପୋର୍ଟ କରିଥିଲେ, ଆମକୁ ସ୍ୱାଗତ ଜଣାଇଥିଲେ, ତାଙ୍କ ଯେଉଁ ଆଶୀର୍ବାଦରେ ଆମେ ଏତେ ଦୂର ପହଞ୍ଚିଲୁ। ଆମକୁ ଭରସା ଅଛି କି ଆମେ ରାମ ମନ୍ଦିର ଦର୍ଶନ, ରାମଲାଲାଙ୍କ ଦର୍ଶନ କରିପାରିବୁ, ସେଇ ମନ୍ଦିର ଅଯୋଧ୍ୟା ଆରାମସେ ପହଞ୍ଚିପାରିବୁ, କିଛି ଅସୁବିଧା ହେବନି। ଏତିକି ଆଶୀର୍ବାଦ ଦେଇଛନ୍ତି, ଆମକୁ ବହୁତ ଖୁସି ବି ଲାଗୁଛି। ବାଟରେ ଯାଇ ଲୋକ ମିଶୁଛନ୍ତି, ଜୟ ଶ୍ରୀରାମ କହୁଛନ୍ତି, ଆମ ହିନ୍ଦୁ ପ୍ରସାର ପ୍ରଚାର ପାଇଁ ହେଲେ ସପୋର୍ଟ କରୁଛନ୍ତି, ଫଟୋ ଉଠାଉଛନ୍ତି, କହୁଛନ୍ତି ଆପଣ କେଉଁଠି ହେଲେ ପଚାରୁଛ, ଆମକୁ ସେତିକି ପଚାରୁଛେ, ବହୁତ ଖୁସି ଲାଗୁଛି। ବାସ୍, ଆଉ ଆମର ରହିଲା ଲକ୍ଷ୍ୟ ଅଯୋଧ୍ୟା ରାମ ଲାଲାଙ୍କ ମନ୍ଦିର, ବାସ୍ ସେ ଦର୍ଶନ ହେଲେ ଆମର ସବୁ ଖୁସି ମିଳିଯିବ। ନିହାତି ପକ୍ଷେ, ଇଏ ଶୁଣୁଥିଲେ ଆପଣ, ଇଏ ଯେଉଁ ଦୁଇ ବନ୍ଧୁ ଗଞ୍ଜାମରୁ ବାହାରିକି ଆସିଛନ୍ତି, ରାମଲାଲାଙ୍କୁ ଦର୍ଶନ କରିବେ ଏବଂ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠାରେ ଦର୍ଶନ କଲେ ସମସ୍ତ ଖୁସି ପାଇବେ ବୋଲି ସେ ମଧ୍ୟ କହୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏତେ ରାସ୍ତା ଅତିକ୍ରମ କରିଯିବେ, ପାଖାପାଖି 160ରୁ ଉର୍ଦ୍ଧ୍ୱ କିଲୋମିଟର ପାଦରେ ଚାଲି ଚାଲି ମଧ୍ୟ ସେମାନେ ଯାଜପୁର ଅତିକ୍ରମ କରିବାକୁ ପହଞ୍ଚିଛନ୍ତି। ଏବଂ ଇଏ କଥା, ଆଉ ଗୋଟେ କଥା ଆସୁଛି ଯେ ଯେଉଁ ଭବ୍ୟ ରାମ ମନ୍ଦିର, ଶ୍ରୀରାମ ମନ୍ଦିର ନିର୍ମାଣ କରାଯାଉଛି, ତା'ର ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେବ ଆସନ୍ତା 22 ତାରିଖରେ, ସେଠୁ ମଧ୍ୟ ଆଙ୍କ ପାଖକୁ ଫୋନ୍ କଲ୍ ଆସିଛି, ଯେତେବେଳେ ଆପଣ ଉତ୍ତରପ୍ରଦେଶର ବର୍ଡ଼ରରେ ପହଞ୍ଚିବେ ସେତେବେଳେ ଉତ୍ତରପ୍ରଦେଶ ପ୍ରଶାସନ ପକ୍ଷରୁ ଆପଣଙ୍କୁ ମଧ୍ୟ ପ୍ରୋଟେକ୍ସନ୍ ମିଳିବ, ଆପଣଙ୍କୁ ମଧ୍ୟ ସ୍ୱାଗତ କରାଯିବ। ଇଏ ଖୁସି ଜାଣିଲା ପରେ ତାଙ୍କର ପାଦ ଆଉ ମଧ୍ୟ ଦୁଇ ପାଦ ଆଗକୁ ବଢ଼ିଯାଉଛି। ଯାଜପୁର ଭିଡ଼ିଓ ଜର୍ନାଲିଷ୍ଟ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେହୁରିଆ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।